ଦେଖନ୍ତୁ ଶାନ୍ତିଭୂଷଣ ପରିକି ନ୍ୟାୟ ଦେବା ପାଇଁ ବର୍ତ୍ତମାନ ସବୁରି ସ୍ତରରୁ ଅଣ୍ଟା ଭିଡ଼ା ହେଉଛି ଏବଂ ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବେ SIT ତଦନ୍ତ କରିଛନ୍ତି ତା ଉପରେ ମଧ୍ୟ ପ୍ରାୟତଃ ଯଦି ପୁରୀ କଥା କହିବା ପୁରୀ ଲୋକମାନେ ସେ SIT ତଦନ୍ତ ଉପରେ ବିଶ୍ୱାସ ରଖିପାରୁନାହାନ୍ତି। ଆମେ ବିସ୍ତୃତ ଭାବେ ଆଲୋଚନା କରିବା କିନ୍ତୁ ଆମ ସହିତ 6 ଜଣ ଗେଷ୍ଟ ଅଛନ୍ତି ତାଙ୍କଠୁ ଆମେ ସମାନ ସଂକ୍ଷେପରେ ପ୍ରତିକ୍ରିୟା ନେବା। ଆଜ୍ଞା ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଯାଇବୁ। ଶିଶୁ ସମାଚାରରେ ଆପଣ ଅନେକ କାମ କରନ୍ତି, ଶିଶୁମାନଙ୍କ ପାଇଁ ଅନେକ କାମ କରନ୍ତି। ଆମେ ଆପଣଙ୍କଠୁ ସଂକ୍ଷେପରେ ଜାଣିବାକୁ ଚାହିଁବୁ ପରିକି ନ୍ୟାୟ କିଭଳି ଭାବେ ଦିଆଯାଇପାରିବ। ଆଜ୍ଞା, ସ୍ୱଚ୍ଛ ସରକାର ଆମେ BJDକୁ କହୁଥିଲା ବେଳେ କିଛି ଲୋକ ଆଜି ତାଙ୍କ ପ୍ରତି ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ କଳା ଛିଟା ଲାଗିଛି। ଯଦି ଗଣମାଧ୍ୟମ ଆଜି ପରୀର କେସ୍ଟିକୁ ହାତକୁ ନ ନେଇଥାନ୍ତା, ପରୀର ପିତାମାତା ଯଦି ବିଧାନସଭା ସମ୍ମୁଖରେ ଆତ୍ମହତ୍ୟାର ପ୍ରୟାସ ନ କରିଥାନ୍ତେ, ତାହେଲେ ପରୀ କେତେ ବଡ଼ ଯେଉଁ ଝିଅମାନଙ୍କର ଜୀବନ ଆଜି ହାନି ଘଟିଛି, ଏହି ପରୀ ମଧ୍ୟ ଆଜି ସେ ଲୁକାୟିତ ଅବସ୍ଥାରେ ରହିଯାଇଥାନ୍ତା। କିନ୍ତୁ ଭାଗ୍ୟ ଭଲ, ଗଣମାଧ୍ୟମକୁ ବହୁତ ଧନ୍ୟବାଦ, ଆଜି ପରୀର କଥା ଉନ୍ମୋଚିତ ହୋଇଛି ଏବଂ ପରୀର ଅଧିକାର ଆଜି କ'ଣ ତାହା ଆଜି ସରକାର ଦେବାକୁ ବାଧ୍ୟ ହେବେ। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। SIT ତଦନ୍ତ ଉପରେ ଆପଣ କେତେ ଦୂର ବିଶ୍ୱାସ କରୁଛନ୍ତି, କାରଣ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ SIT ତଦନ୍ତ କରାଯାଉଛି, ଆପଣ ସନ୍ତୁଷ୍ଟ ଅଛନ୍ତି? ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଛି, ଯେଉଁଟା ଇତିଶ୍ରୀ ହୁଅନ୍ତୁ କି ଆମର କୁନ୍ଦୁଲି ପୀଡ଼ିତା ହୁଅନ୍ତୁ, କୌଣସି ପ୍ରକାର ସୁଫଳ ମିଳିନି। SIT ତଦନ୍ତରେ କ'ଣ ରହୁଛି ନା, ଜଜ୍ ତା ଦେହରେ ମୁଖ୍ୟ ଭୂମିକାରେ ରହୁଛନ୍ତି, କିନ୍ତୁ ସେ ତଦନ୍ତଟା କିଏ କରିବ? ସେଇ ସ୍ଥାନୀୟ ପୋଲିସ, ଯେଉଁ ସ୍ଥାନୀୟ ପୋଲିସ 9 ଦିନ ଧରିକିରି କୌଣସି ଷ୍ଟେପ୍ ନେଲାନି ଆଉ 9 ଦିନ ପରେ ତା'ର ହାଡ଼ ମିଳୁଛି, ଯିଏ ହେଲା ଆକ୍ୟୁଜ୍ ତା'ର ଲାଇ ଡିଟେକ୍ଟିଂ ଟେଷ୍ଟ ହେଉନି, କିନ୍ତୁ ତା'ର ଯେଉଁମାନେ ଭିକ୍ଟିମ୍ ସେମାନେ ଲାଇ ଡିଟେକ୍ଟିଂ ଟେଷ୍ଟ ସେମାନଙ୍କର ହେଉଛି, ପ୍ରତ୍ୟେକ ପରିବାର ସଦସ୍ୟଙ୍କର। ନିଶ୍ଚିତ ଭାବରେ ଆମ ସହିତ ଶରତ ରାୟଗୁରୁ ଅଛନ୍ତି ଆଲୋଚନା କରିବା। ଶାନ୍ତିଭୂଷଣ, ଅରୁଣ ସାହୁଙ୍କ ସମ୍ପୃକ୍ତି ସିଧାସଳଖ ଆସୁଛି, କାରଣ ଯେଉଁଭଳି ଭାବେ ଅଡିଓ ଭାଇରାଲ୍ ହୋଇଛି, ସରପଞ୍ଚକୁ ମଧ୍ୟ ଧମକାଉଛନ୍ତି, ତ ଅରୁଣ ସାହୁଙ୍କ ଉପରେ କେତେ ଦୂର ନୈତିକତା ଦୃଷ୍ଟିରୁ ଦଳ ଆକ୍ସନ୍ ନେବା କଥା? ଶୁଣନ୍ତୁ, ଆରୋପ ପ୍ରତ୍ୟାରୋପ ତ ଆସିବ, କିନ୍ତୁ ପ୍ରଥମ କଥା ହେଉଛି ଯେଉଁଭଳି ଭାବରେ 5 ବର୍ଷର କୁନି ଝିଅକୁ ହତ୍ୟାକାଣ୍ଡ କରାଗଲା ଏବଂ ହତ୍ୟାରେ ସମ୍ପୃକ୍ତି ପରେ 4.5 ମାସ ପରେ ମଧ୍ୟ ସ୍ଥାନୀୟ ପୋଲିସଠୁ ଆରମ୍ଭ କରି ଓଡ଼ିଶା ପୋଲିସର ଯେଉଁ ତଦନ୍ତ କରିବାର ଯେଉଁ ବିଫଳତା, ତାହା ଏକ ଆଉ ଗୋଟିଏ ପ୍ରକାର ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଓଡ଼ିଶା ସରକାର ଗୃହ ବିଭାଗ ଉପରେ। ଗୃହ ବିଭାଗ 4.5 ମାସ ପରେ ନିରବ ହୋଇକି ବସିଲା, କିନ୍ତୁ ଗୋଟେ ସ୍ଥାନୀୟ ପୋଲିସ ଯଦି ତା'ର ବିଫଳତା ଦେଖାଇଲା, ତାହେଲେ ଆଙ୍କର କହୁତ କର୍ତ୍ତବ୍ୟ ଥିଲା। ଏ କର୍ତ୍ତବ୍ୟଗୁଡ଼ିକୁ ସମ୍ପାଦନ କରିବାରେ କେଉଁଠି ନା କେଉଁଠି ସରକାରର ସମ୍ପୂର୍ଣ୍ଣ ଭାବରେ ବିଫଳତା ହୋଇଛି। ଏବଂ ଯଦି ଏ ପ୍ରସଙ୍ଗଟି ବିଧାନସଭାକୁ ଆସିନଥାନ୍ତା, ଗଣମାଧ୍ୟମମାନେ ଆଜି ଏକୁ ଲୋକଲୋଚନକୁ ଆଣିନଥାନ୍ତେ, ତାହେଲେ ସରକାର SIT ତଦନ୍ତ କରିନଥାନ୍ତେ। କିନ୍ତୁ SIT ତଦନ୍ତରେ ମଧ୍ୟ ନିରପେକ୍ଷତା ଆସିବ ନାହିଁ, ସ୍ୱଚ୍ଛତା ଆସିବ ନାହିଁ, ଏଇଟା ଆମେ ଶାନ୍ତିଭୂଷଣ। SIT ତଦନ୍ତରେ ନିରପେକ୍ଷ ଆସିବ ନାହିଁ ବୋଲି ଯାହା ଆଡଭୋକେଟ୍ କହୁଛନ୍ତି, ଆଲୋଚନା କରିବା ସଂକ୍ଷେପରେ କୁହନ୍ତୁ କିଭଳି ଭାବେ ପରିକି ନ୍ୟାୟ ଦିଆଯିବ? ପରିକି CBI ତଦନ୍ତ ନିହାତି ଆବଶ୍ୟକ, କାରଣ July 14 ଯେଉଁ ଘଟଣା ଘଟିଲା, ସେ ମିସିଂ ଘଟଣାରେ ତା'ର ବାପା ମା' ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ, ସ୍ଥାନୀୟ ପୋଲିସ କିଛି ଆକ୍ସନ୍ ନେଲା ନାହିଁ। ସେ ଆଜି ଗୋଟେ ଗରିବ ଲୋକ, ତା'ର ଛୋଟ ପିଲା, ଯେଉଁ ଛୋଟ ଝିଅର ଦୁଷ୍କର୍ମ ହୋଇକି ତାକୁ ମାରି ଦିଆଯାଇଛି, ତା'ର କିଡ଼ନିକୁ ବିକ୍ରି କରାହୋଇଛି, ଏଥିରେ ସ୍ଥାନୀୟ ସରପଞ୍ଚ ଡାଇରେକ୍ଟ ସିଧା ଭାବରେ ଅରୁଣ ସାହୁଙ୍କ ସାଙ୍ଗରେ ଭିଡ଼ିଓ ବାର୍ତ୍ତାଳାପ ହେଉଛି, ତା ରେକର୍ଡିଂ ମଧ୍ୟ ସମସ୍ତେ ଆପଣମାନଙ୍କ ମିଡ଼ିଆ ଥ୍ରୁରେ।